ଭାଇ ଦେଉଛ ଯାହା କରୁଛ କର, ଆ ବାପା ଆଗରେ ହେଇଟି ହେଟବା ବାନ୍ତି କରିବୁ ବାମା ବାମା ମୁହଁକୁ ମୁହଁକୁ ଦେବ। ବାନ୍ତି ମୁଁ କଣ ଗର୍ବୁଡ଼ି ଭାଇକି ନା ବାନ୍ତି କରିବି ଭାଇ, ବାନ୍ତି ହେଲେ କଣ? ସେ ଯୋଉ ପ୍ରଧାନପୁର କମାଳ ବାବୁ ଖବର ଦେଇଥିଲେ ତୋ ବାହାଘର ପାଇଁ ଟିକେ ଯାଇ ଝିଅ ଦେଖି ନେଇ ଆସିବୁ। ହଁ ହଁ ବାବା, ହଁ ଯାଉଛି ଏବେ। ହଁ ସାଙ୍ଗ ଗୁଡ଼ା ଧରି ପଳେଇବୁ। ଆଜ୍ଞା ହଁ ହଉ, ମୁଁ ଟିକେ ମିଟିଂରେ ଅଛି ବାବା, ରହିଲି। ହଁ।